ପଞ୍ଚମ ଦିନରେ ରାହୁଲଙ୍କୁ ଇଡିର ମାରାଥନ୍ ଜେରା, ଆଉ ଏପଟେ ବିରୋଧୀ କ୍ୟାମ୍ପରେ ରାଷ୍ଟ୍ରପତି ପ୍ରାର୍ଥୀ ଖୋଜିବା ପାଇଁ ମାରାଥନ୍ ବୈଠକ। ପ୍ରଥମେ ଶରଦ ପାୱାର, ତାପରେ ଫାରୁକ ଅବଦୁଲ୍ଲା ଓ ଶେଷରେ ଗୋପାଳକୃଷ୍ଣ ଗାନ୍ଧୀ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ମନା କରିବା ପରେ ମମତାଙ୍କ ନଜର ଥିଲା ଯଶବନ୍ତ ସିହ୍ନାଙ୍କ ଉପରେ। ଟିଏମ୍ସିର ଉପସଭାପତି ଥିବା ଯଶବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଆଜି ବସିଥିଲା ବିରୋଧୀ କ୍ୟାମ୍ପର ବୈଠକ। ତେବେ ଏ ବୈଠକ ପୂର୍ବରୁ ଟିଏମ୍ସି ଛାଡ଼ିବା ନେଇ ଟ୍ୱିଟ୍ କରିଥିଲେ ଯଶବନ୍ତ ସିହ୍ନା। ଆଜି ବସିଥିବା ବୈଠକରେ ଯୋଗ ଦେଇନଥିଲେ ମମତା ବାନାର୍ଜୀ। ମମତାଙ୍କ ବଦଳରେ ବୈଠକରେ ସାମିଲ ହୋଇଥିଲେ ପୁତ୍ରା ଅଭିଷେକ ବାନାର୍ଜୀ। ଟିଏମ୍ସିର ପ୍ରସ୍ତାବକୁ 19 ବିରୋଧୀ ଦଳ ମୋହର ଲଗାଇଛନ୍ତି। Accepted by every like-minded political parties, and everyone present in the meeting, either on the first meeting that was convened on the 15th of June or the second meeting that was convened today, was in consonance and in complete agreement with what we had proposed on the very first day. NDA ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗ୍ରହଣ ନ କରି ବିରୋଧୀ କ୍ୟାମ୍ପ ରାଷ୍ଟ୍ରପତି ପ୍ରାର୍ଥୀ ଦେବାକୁ କରିଥିବା ଯୋଜନାର ନେତୃତ୍ୱ ନେଇଛନ୍ତି ମମତା ବାନାର୍ଜୀ। ହେଲେ ବିରୋଧୀଙ୍କ ଭିତରେ ଫାଟ ଯୋଗୁଁ ଫସର ଫାଟିଥିଲା ମମତାଙ୍କ ପୁରା ପ୍ଲାନ। ବୈଠକକୁ ଆସିନଥିଲେ TRS, ଆପ୍ ଓ BJD। କଂଗ୍ରେସ ସହିତ ଗୋଟିଏ ମଞ୍ଚରେ ଏକାଠି ହେବାକୁ ମନା କରିଦେଇଥିଲେ TRS। ମମତାଙ୍କ ସହିତ ଆପ୍ର ଉତ୍ତମ ବୁଝାମଣା ରହିଥିଲେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଦୂରେଇ ରହିଛି ଆପ୍। BJD ବି ବିରୋଧୀ କ୍ୟାମ୍ପରୁ ନିଜକୁ ଦୂରେଇ ରଖିଛି। ଆମମାନେ ସମସ୍ତେ ଅପେକ୍ଷା କରିଛୁ, ସିଏ ଯାହା ବି ନିଷ୍ପତ୍ତି ନେବେ ଓଡ଼ିଶାର ସ୍ୱାର୍ଥ ଯେଉଁଥିରେ ରହିବ, ଓଡ଼ିଶାର ସ୍ୱାର୍ଥ କୁ ସୁହାଇଲା ଭଳିଆ ଯାହା ହେବ ସେ ନିଷ୍ପତ୍ତି ସେ ନେବେ। ଆପଣମାନେ ଏହା ଜାଣିଛନ୍ତି, ଅତୀତରେ ମଧ୍ୟ ଦେଖିଛନ୍ତି। ତେଣୁ ଆପଣମାନେ ଅନ୍ୟ ଅଳ୍ପ କିଛି ଦିନ ପରେ ଆପଣ ଶୁଣିପାରିବେ ଆପଣ ଆମ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ଏବଂ ତାଙ୍କ ନିଷ୍ପତ୍ତି କ'ଣ। ରାଷ୍ଟ୍ରପତି ନିର୍ବାଚନର ଗଣତିକୁ ଦେଖିଲେ NDA ପାଖରେ ରହିଛି 48.9% ଭୋଟ। ବିରୋଧୀ କ୍ୟାମ୍ପକୁ ଯାଇନଥିବା BJD, YSR, TRS ଭଳି ଦଳ ଏଥିରେ ନିର୍ଣ୍ଣାୟକ ଭୂମିକା ନେବେ, କାରଣ BJD ପାଖରେ ଅଛି 2.9% ଭୋଟ, YSR ପାଖରେ ରହିଛି 4% ଓ TRS ପାଖରେ 2.2% ଭୋଟ ରହିଛି। ଯଦି ନୀତିଶ କୁମାର NDA ପ୍ରାର୍ଥୀଙ୍କୁ ସମର୍ଥନ ନ କରନ୍ତି ତେବେ NDAକୁ 2 ଦଳର ସମର୍ଥନର ଆବଶ୍ୟକତା ପଡ଼ିବ, କିନ୍ତୁ ଯଦି ନୀତିଶ ସାମିଲ ହେବେ ତେବେ କେବଳ BJDର ସମର୍ଥନ କଲେ ବି NDA ପ୍ରାର୍ଥୀ ଜିତିଯିବ। ରାଷ୍ଟ୍ରପତି ନିର୍ବାଚନରେ ଲୋକସଭା ଏବଂ ରାଜ୍ୟସଭାର 776 ଜଣ ସାଂସଦ ଏବଂ ବିଭିନ୍ନ ବିଧାନସଭାର 4,120 ବିଧାୟକ ସାମିଲ ହେବେ। ଭୋଟ ଦେବା ପାଇଁ 1, 2, 3 ଲେଖି ନିଜ ପସନ୍ଦ ଜଣାଇବାକୁ ପଡ଼ିବ। ଭୋଟ ଦେଇଥିବା ସାଂସଦ କିମ୍ବା ବିଧାୟକ ଯଦି ନିଜର ପ୍ରଥମ ପସନ୍ଦ ଜଣାଇନଥିବେ ତେବେ ଭୋଟକୁ ରଦ୍ଦ କରାଯିବ। ଏଥିପାଇଁ ଅନୁସରଣ କରାଯାଉଥିବା ଗାଣିତିକ ନିୟମ ଅନୁସାରେ ଭୋଟଗୁଡ଼ିକର ମୋଟ ମୂଲ୍ୟ ହେବ 10,98,882। ସବୁ ସାଂସଦଙ୍କ ଭୋଟ ମିଶାଇ ଯେତିକି, ସବୁ ବିଧାୟକଙ୍କ ଭୋଟ ମୂଲ୍ୟ ସେତିକି। July 18 ରାଷ୍ଟ୍ରପତି ପାଇଁ ନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।